ଇନଷ୍ଟାଗ୍ରାମ ରେ ଗୋଟେ ଆର୍ଟିଷ୍ଟ କୁ ଦେଖିଥିଲି ଆଉ ତାଙ୍କର ଆର୍ଟ ଦେଖିକି ମତେ ବହୁତ ଭଲ ଲାଗିଥିଲା। ଛୋଟ ବେଳଠୁ ହିଁ ମୁଁ ବହୁତ ମାନେ ଆକ୍ୱେଣ୍ଟେଡ୍ ଥିଲି, ଆର୍ଟ ପ୍ରତି ନିଶା ମୋର ଥିଲା, ବଟ୍ ମାନେ ପାଠ ପଢା ସହିତ ଲିଙ୍କ ହେଇକି ମାନେ ସେଇଟା ଆଉ ବେଶୀ ସେତେ ଧରା ପଡ଼ୁନଥିଲା। ମାଲକାନଗିରି ଜିଲ୍ଲା ଏକ ପଛୁଆ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଏହି ଜିଲ୍ଲାରୁ ବହୁ ଖେଳାଳି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ଆଉ ଜଣେ ପ୍ରତିଭା ହେଉଛନ୍ତି କାଲିମେଳା ବ୍ଲକର ମାନ୍ଦାପଲ୍ଲୀ ପଞ୍ଚାୟତ MPV 7 ରହୁଥିବା ରେବା ବିଶ୍ୱାସ। ବାପା ରମେଶ ଚନ୍ଦ୍ର ବିଶ୍ୱାସ ବୃତ୍ତିରେ ଜଣେ ହୋମିଓପାଥି ଡାକ୍ତର ହୋଇଥିବା ବେଳେ ମା' ଜଣେ ଅଙ୍ଗନବାଡ଼ି କର୍ମୀ। ରେବା ଏବେ ତାଙ୍କ ଜିଲ୍ଲାରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, କାରଣ ସେ ହାତରେ ତୁଳି ଧରି ଆଙ୍କି ଦେଉଛନ୍ତି ସୁନ୍ଦର ପ୍ରତିଛବି। ରେବାଙ୍କୁ ବର୍ତ୍ତମାନ 22 ବର୍ଷ। ପିଲାଟି ବେଳୁ ପାଠପଢ଼ାରେ ସଫଳ ହୋଇଥିଲେ ମଧ୍ୟ ଚିତ୍ର ପ୍ରତି ତାଙ୍କର ଆଗ୍ରହ ଥିଲା। ଚିତ୍ରକଳା ଶିକ୍ଷା କରିବାକୁ ହେଲେ ଜିଲ୍ଲାରେ କୌଣସି ସ୍କୁଲ କିମ୍ବା କଲେଜ ନଥିବାରୁ ଛାତ୍ରଛାତ୍ରୀମାନେ ଚିତ୍ରକଳା ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ହେଲେ ଲକଡାଉନ୍ ସମୟରେ ରେବା ଘରୁ ବାହାରକୁ ନଯାଇ ୟୁଟ୍ୟୁବରୁ ଚିତ୍ରକଳା ଶିଖିବା ଆରମ୍ଭ କରିଥିଲେ। ଏବେ ରେବା ଚିତ୍ରକୁ ଦେଖି ଆଙ୍କି ଦେଉଛନ୍ତି ଅତି ସୁନ୍ଦର ଛବି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରେବା। ଷ୍ଟାର୍ଟିଂ ହେଇଥିଲା ଇନଷ୍ଟାଗ୍ରାମରୁ, ଯେଉଁଥିରେ କି ମୁଁ କିଛି ଆର୍ଟିଷ୍ଟ ମାନଙ୍କର ଆର୍ଟ ଦେଖିଥିଲି ଆଉ ମୁଁ ବହୁତ ଇନସ୍ପାୟାର ହେଇଥିଲି। ଛୋଟବେଳଠୁ ଆର୍ଟ ଥିଲା ମୋର ଦୁର୍ବଳତା, ବଟ୍ ସେମିତି ସୁଯୋଗ ସୁବିଧା ନଥିଲା ମାଲକାନଗିରିରେ, ସେଥିପାଇଁ ଓନ୍ଲି ପାଠପଢ଼ାକୁ ନେଇକି ହିଁ ଆଗକୁ ଯିବାକୁ ପଡ଼ିବ ଏମିତି ଥିଲା। ସୋ ଏଇ ଯେଉଁ ଲକଡାଉନ୍ ଷ୍ଟାର୍ଟ ହେଇଥିଲା ସେଥିରେ ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଥିଲା, ଯେଉଁଥିରେ କି ମୁଁ ମୋର ସମସ୍ତ ସମୟ ସେଥିରେ ଅତିବାହିତ କରିକି ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରିକି ମୁଁ ଆର୍ଟ କରୁଥିଲି। ତ ମୋ ଭଳି ଆହୁରି ପ୍ରତିଭାବାନ ବ୍ୟକ୍ତିମାନେ ଅଛନ୍ତି, ଛୋଟ ପିଲାମାନେ ବି ଅଛନ୍ତି, ଯେଉଁମାନେ କି ବହୁତ ଆଗକୁ ଯାଇପାରିବେ ଆଉ ତା ଛଡ଼ା ମାଲକାନଗିରିର ନାଁ ବି ରଖିପାରିବେ। ମୁଁ କହିବି ଯେ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ ତାର ପିଲା ଛୁଆ କେମିତି ଆଗକୁ ବଢ଼ିବ, ଯଦି ସେ ଗୋଟେ ଭଲ ବାଟ ପାଇଲା ସେଇ ବାଟ ଚାଲି ଚାଲି ସେ ଯଦି ତାର ଗନ୍ତବ୍ୟକୁ ପହଞ୍ଚି ଯାଏ ସେଥିରେ ବାପା ମାଆଙ୍କୁ ଭାରି ଭଲ ଲାଗେ। ଠିକ ସେମିତି ଯେ ମୋର ପିଲା ଆଜି ଆର୍ଟରେ ଏତେ ଦୂର ଆଗେଇ ଚାଲିଲାନି, ମୋତେ ଯାହା ଭାରି ଗର୍ବ ଲାଗୁଛି ଯାହାକି ମୁଁ ଭାଷାରେ ପ୍ରକାଶ କରିପାରିବିନି। ଅନ୍ୟପଟେ ପାଠ ପଢ଼ିବା ସହ ଚିତ୍ର ଆଙ୍କିବା ପାଇଁ ପରିବାର ପକ୍ଷରୁ ରେବାଙ୍କୁ ଉତ୍ସାହିତ କରାଯାଉଛି। ରେବା ନିଜେ ଚିତ୍ର ଆଙ୍କି ସୋସିଆଲ ମିଡିଆରେ ଏବେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହ ଧୀରେ ଧୀରେ ସୋସିଆଲ ମିଡିଆରେ ସେ ଲୋକଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି। ରେବା ଏବେ ସିଭିଲ ଇଞ୍ଜିନିୟରିଂରେ ଅଧ୍ୟୟନ କରୁଥିଲେ ମଧ୍ୟ ନିଜର ଚିତ୍ର ଆଙ୍କିବା ନିଶାକୁ ପେସାରେ ପରିବର୍ତ୍ତନ କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଲକଡାଉନ୍ ତାଙ୍କର ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିଛି। ପ୍ରତିଦିନ ସେ ଚିତ୍ର ଆଙ୍କିବା ସହ ସେ ଏବେ ଜଣେ ଦକ୍ଷ ଚିତ୍ରଶିଳ୍ପୀ ହୋଇପାରିଛନ୍ତି। ଯଦି ପ୍ରଶାସନ ତରଫରୁ କିଛି ସହାୟତା ମିଳନ୍ତା ହୁଏତ ସେ ଆଗକୁ ଯାଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅନ୍ୟପଟେ ଚିତ୍ରକଳା ଶିକ୍ଷା ଲାଭ କରିବା ପାଇଁ ଜିଲ୍ଲାରେ ଏକ ସ୍କୁଲ ଖୋଲିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମୁଁ ଶୁଣିଥିଲି ରେବା ବିଶ୍ୱାସ ଆମ ଗାଁର ଯେଉଁ ଝିଅ ସେ ବହୁତ ସୁନ୍ଦର ଆର୍ଟ କରୁଛି ବୋଲି, ତ ମୁଁ ଦିନେ ଆସିଲି ତା'ର ଆର୍ଟ ଦେଖିବା ପାଇଁ, ଆଉ ତା'ର ଯେଉଁ ଆର୍ଟ ଦେଖି ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗିଲା। ଆମ ଭିତରେ ବି ପ୍ରତିଭା ଅଛି, ତ ଯଦି ସରକାର ଏହି ଉପରେ କିଛି ନିଷ୍ପତ୍ତି ନିଅନ୍ତି ଆଗାମୀ ଦିନରେ ଯେଉଁ ଆମର କେଭିକେ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ଅଛନ୍ତି ସେମାନେ କେମିତି ଗୋଟେ ତା'ର ଭଲ ସୁଶିକ୍ଷା ପାଇପାରିବେ। ବିନା ଗୁରୁରେ ସିଦ୍ଧହସ୍ତ, ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଯିବାର ସ୍ୱପ୍ନ ଦେଖିଛନ୍ତି ରେବା। ତେବେ ଜିଲ୍ଲାରେ ଏପରି କଳାକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ବାପା ମାଆଙ୍କର ଇଚ୍ଛା ରହିଛି ଆହୁରି ଝିଅକୁ ଆଗେଇ ନେବା ପାଇଁ। ଏଭଳି ସ୍ୱପ୍ନକୁ ଯଦି ଜିଲ୍ଲାର ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ କରନ୍ତେ ତେବେ ଆଗକୁ ଯିବାର ସ୍ୱପ୍ନ ତାଙ୍କର ପୂରଣ ହୋଇପାରିଥାନ୍ତା। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।